ପିଲାମାନେ କହିଲ ତମ ଗପ ଶୁଣିବାକୁ ଭଲ ଲାଗେ କି ନାହିଁ? ଆଚ୍ଛା, ଭଲ ଲାଗେ ନାଇଁ କି? ଆଜି ମୁଁ ଗୋଟେ ତମ ମାନଙ୍କୁ ଗପ କହିବି, ତମେ ମାନେ ମନ ଦେଇ ଶୁଣିବ ହେଲା। ଆଚ୍ଛା, ସେ ଗପଟିର ନାମ କଣ କହିଲ? ସେ ଗପଟିର ନାମ ହେଲା ମୋ ଅଜା ଆଈ। ସେ ଗପଟିର ନାମ କଣ? ହଁ, ମୋ ଅଜା ଆଈ ହେଲା। ପ୍ରତିବର୍ଷ ଖରା ଛୁଟିରେ କୁନା ମାମୁଁ ଘରକୁ ଯାଏ। ପ୍ରତିବର୍ଷ ଖରା ଛୁଟିରେ କୁନା କୁଆଡେ ଯାଏ? ମାମୁଁ ଘରକୁ ଯାଏ। ତୁମେ ମଧ୍ୟ ଯାଅ ନା? ହଁ, କୁନା ବି ସେମିତି ମାମୁଁ ଘରକୁ ଯାଏ। ଆଚ୍ଛା କହିଲ, ମାମୁଁ ଘରେ ସବୁ କିଏ କିଏ ରୁହନ୍ତି? ହଁ, ମାମୁଁ ଘରେ କିଏ କିଏ ରୁହନ୍ତି? ମାମୁଁ, ମାଇଁ, ଅଜା, ଆଈ, ମାଉସୀ ରୁହନ୍ତି। ତାଙ୍କ ସହିତ କୁନା କଣ କରେ? ବହୁତ ମଜା କରେ। ପ୍ରତିଦିନ ସେ ବହୁତ ମଜା କରେ। ଆଉ ଆଈ କଣ କରେ କହିଲ? ଆଈ ବିଭିନ୍ନ ପ୍ରକାର ସବୁ ପିଠା ତିଆରି କରି କୁନାକୁ ଖାଇବାକୁ ଦିଏ ହେଲା। ଆଉ ଅଜା କଣ କରନ୍ତି? ଅଜା ନିଜ ନିଶକୁ ମୁଡ଼ି ଦେଇ କୁନାକୁ କାନ୍ଧରେ ବସେଇ ସବୁ ଗାଁ ସାରା ସବୁ ବୁଲିବାକୁ ନିଅନ୍ତି। ପୁଣି ସନ୍ଧ୍ୟା ହେଲେ କୁନା କଣ କରେ? ଅଜା ଆଈ ମାନଙ୍କ ପାଖରେ ବସେ। ଆଉ ଅଜା ଆଈ ମାନେ କୁନାକୁ ବହୁତ ସୁନ୍ଦର ସୁନ୍ଦର ଗପ ସବୁ କହିଥାନ୍ତି। ସେ ଗପ କେମିତି ଗପ? ବୁଢା ଅସୁରୁଣୀ, ବଣ ରାଇଜର ରାଜା ବାଘ, ଏମିତି ସବୁ ବିଭିନ୍ନ ସୁନ୍ଦର ସୁନ୍ଦର ସବୁ ଗପ କହିଥାନ୍ତି। ପୁଣି ସକାଳେ ଅଜା କଣ କରେ? କୁନାକୁ ନିଜ ଭାଇ ଭଉଣୀ ମାନଙ୍କ ସହିତ ମିଶି ତାଙ୍କ ସମସ୍ତଙ୍କୁ ଅଜା ଗାଁ ସାରା ବୁଲାଏ। ଗାଁରେ ସବୁ ଜଙ୍ଗଲ, ଗଛ, ଲତା, ପୋଖରୀ, ପଦ୍ମ ଫୁଲ ଏମିତି ସବୁ ସାରା ଗାଁରେ ଯାହା ଯାହା ସବୁ ଅଛି, ଗାଈ, ପକ୍ଷୀ, କୁକୁଡ଼ା ବୁଲେଇ ବୁଲେଇ ସବୁ ଦେଖାନ୍ତି। ମନ୍ଦିରକୁ ମଧ୍ୟ ବୁଲେଇ ନିଅନ୍ତି। ଆଚ୍ଛା, ତମମାନଙ୍କୁ ସେମିତି ଅଜା ନିଏ ନା? ତମେ ମାମୁଁ ଘରକୁ ଗଲେ ତମକୁ ଅଜା ସେମିତି ବୁଲେଇ ନିଅନ୍ତି ନା? ହଁ, ସେମିତି କୁନାକୁ ମଧ୍ୟ ନିଅନ୍ତି। ପୁଣି ଆସେ। ପୁଣି ଆସିଲା ପରେ ପୁଣି ଖାଇଦେଇ ଖରା ସମୟରେ ଟିକେ ଶୋଇପଡେ। ତାର ପୁଣି ସନ୍ଧ୍ୟା ହେଲେ ସେ ଅଜା ଆଈ ମାନଙ୍କ ପାଖରେ ବସେ। ବସିକି ଅଜା ଆଈ ମାନେ ପୁଣି ଆଉ ବିଭିନ୍ନ ସୁନ୍ଦର ସୁନ୍ଦର ସବୁ ଗପ କୁହନ୍ତି। ଆଉ ମାମୁଁ ମାଇଁ ମଧ୍ୟ ତାକୁ ବହୁତ ସ୍ନେହ କରନ୍ତି, ବହୁତ ଭଲ ପାଆନ୍ତି ହେଲା। ସେମିତି ସବୁଦିନ ତାର ସେମିତି ମାନେ ଦିନ କଟି ଚାଲିଥାଏ। କେତେବେଳେ ସେ ଖରା ଛୁଟି ସରିଯାଏ କୁନା ଜାଣିପାରେ ନାହିଁ ହେଲା। କେତେବେଳେ ତାର ଖରା ଛୁଟି ସରିଯାଏ କୁନା ଜାଣିପାରେ ନାହିଁ। ତାପରେ ଖରା ଛୁଟି ସରିଗଲେ ସେ ପୁଣି ଗାଁକୁ ଫେରି ଆଉ ପୁଣି ସ୍କୁଲକୁ ଯାଏ। ସ୍କୁଲ ଖୋଲିଲେ ସେମିତି କୁନା ମାମୁଁ ମାଇଁକୁ ଭାରି ଭଲ ପାଆନ୍ତି, ମାମୁଁ ଘରକୁ ଭାରି ଭଲ ପାଆନ୍ତି। କହିଲ ତମେ ସେମିତି ଭଲ ପାଉଛ କି ନାହିଁ? ହଁ, କୁନା ମଧ୍ୟ ସେମିତି ମାମୁଁ ମାଇଁ ଘରକୁ ଆଉ ଭାରି ବହୁତ ଭଲ ପାଏ। ସେମିତି